ୱେଲକମ୍ ଟୁ ରିଅଲ ଷ୍ଟଡି ପ୍ଲେନ୍। ଦେଖ, ପ୍ରଥମେ ସାଂସ୍କ୍ରିଟ ସିଲେକ୍ସନ୍, ଆଉ ତାପରେ ଲାଷ୍ଟକୁ ଗୋଟେ ଭଲ କଥା ତୁମକୁ ସେୟାର କରିବାର ଅଛି, ଆଉ ଲାଷ୍ଟକୁ ବି ଏ ଭିଡ଼ିଓକୁ ଦେଖ। ଦେଖିବା ପ୍ରଥମେ କ'ଣ ସାଂସ୍କ୍ରିଟ ସିଲେକ୍ସନ୍। ସାଂସ୍କ୍ରିଟ ସିଲେକ୍ସନ୍ 2020 ପାଇଁ ଯେଉଁ ମୁଁ ସିଲେକ୍ସନ୍ ସବୁ ଦେଉଛି, ଏ ସିଲେକ୍ସନ୍ରୁ 95% ପଡ଼ିବ। ତାହେଲେ ତୁମେ ଯାହା ସବୁ ସିଲେକ୍ସନ୍ ମୁଁ ଦେଇଛି ସେ ସବୁ ଭଲ ଭାବେ ପ୍ରାକ୍ଟିସ୍ କରି ଏକ୍ଜାମକୁ ଯାଅ, ତୁମେ ସବୁଯାକ କ୍ୱେଶ୍ଚିନ୍ ଏକ୍ଜାମରେ ଦେଖିବାକୁ ପାଇବ। ଦେଖିବା କ'ଣ କ'ଣ ଅଛି। ପ୍ରଥମେ ଦେଖିବା ସୁଶିଷ୍ୟ ଉପମନ୍ୟୁ। ସୁଶିଷ୍ୟ ଉପମନ୍ୟୁ କ'ଣ କ'ଣ ଅଛି, ତୁମେ ପଢ଼ କ ପଢ଼, ଯେଉଁଟାକି 2014 ପଡ଼ିଥିଲା, ଖ ପଢ଼ ଆଉ ଘ ପଢ଼, ଏ ଯେଉଁ ଘ 2018 ପଡ଼ିଥିଲା ଆଉ 2016 ପଡ଼ିଥିଲା। ଆଉ ଗୋଟେ କଥା ମୁଁ କହିଦେଉଛି, ଖଟା 2019, 2017 ଆଉ 2015 ପରୀକ୍ଷାରେ ପଡ଼ିଥିଲା, ଏହା ଖଟାକୁ ଏ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ନାହିଁ। ସୁଶିଷ୍ୟ ଉପମନ୍ୟୁ ପଢ଼, ନହେଲେ ଏହା ବଦଳରେ ତୁମେ କ'ଣ ପଢ଼, ବକକୁଳିର କଥା ପଢ଼, ଇଏ ଅର୍ ହେଇକି ପଢ଼େ, ଯେକୌଣସି ତୁମେ ଗୋଟେ କରିବ। ଆଚ୍ଛା, ବକକୁଳିର କଥାରୁ କ'ଣ ସବୁ ଦେଖିବ, ବକକୁଳିର କଥାରୁ କଟାକୁ ଦେଖ 2016 ପଡ଼ିଥିଲା, ଖ ଦେଖିବ 2018 ପଡ଼ିଥିଲା ଆଉ 2016 ବି ପଡ଼ିଥିଲା, ତା'ପରେ ଉଁ ଦେଖ ଏଇଟା 2017 ପଡ଼ିଥିଲା, ଆଉ ଝ ଦେଖ ଟ ଦେଖ, ଏ ପାଞ୍ଚଟିକୁ ବକକୁଳିର କଥା ଦେଖିକି ଯାଅ। ତା ସହିତ ଘ 2019 ପଡ଼ିଥିଲା, 2014 ପଡ଼ିଥିଲା, କିନ୍ତୁ ଏ ବର୍ଷ ପାଇଁ ଏ ଘଟା ଇମ୍ପୋର୍ଟାଣ୍ଟ ନାହିଁ। ତୁମେ ସୁଶିଷ୍ୟ ଉପମନ୍ୟୁ ପଢ଼ିବ, ନହେଲେ ଏହା ଅର୍ରେ ବକକୁଳିର କଥା ପଢ଼ିବ, ନିଶ୍ଚିତ ଆଉ ତୁମେ କ୍ୱେଶ୍ଚିନ୍ ପାଇବ। ତା'ପରେ ଦେଖିବା ବିବେକାନନ୍ଦ ବିଷୟରୁ। ଏ ବିବେକାନନ୍ଦ ବିଷୟରୁ କ'ଣ କ'ଣ, କ ପଢ଼ିକି ଯାଅ, ତା'ପରେ ଖ ପଢ଼ିକି ଯାଅ, ଏ ଯେଉଁ ଖଟା 2015 ପରୀକ୍ଷାରେ ପଡ଼ିଥିଲା, ଆଉ ଘ ପଢ଼ିକି ଯାଅ, ଏ ଘ 2018 ପଡ଼ିଥିଲା, 2016 ପଡ଼ିଥିଲା ଆଉ 2014 ବି ପଡ଼ିଥିଲା, ତା'ପରେ ଉଁ ଯେଉଁଟାକି 2019 ପଡ଼ିଥିଲା, 2017 ପରୀକ୍ଷା ପଡ଼ିଥିଲା, କିନ୍ତୁ ଉଁଟା ଏ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ନାହିଁ, ଉଁକୁ ନ ପଢ଼ିବା ଭଲ। ଦେଖ, ତୁମେ କ'ଣ କରିବ, ବିବେକାନନ୍ଦ ବିଷୟରେ ପଢ଼ିବ, ନହେଲେ ଏହା ଅର୍ରେ ଭୌତିକ ପର୍ଯ୍ୟାବରଣ ପଢ଼ିବ, ଏ ଦୁଇଟାକୁ ଅର୍ କରି ଏ ବର୍ଷ ପକାଇବ। ତାହେଲେ ଭୌତିକ ପର୍ଯ୍ୟାବରଣରୁ କ'ଣ ତୁମେ ପଢ଼ିବ, ଏକ ନମ୍ବର ଖ ପଢ଼ିବ ଆଉ ଘ ପଢ଼ିବ, ଏ ଯେଉଁ ଘ 2016 ପଡ଼ିଥିଲା ଆଉ 2014 ବି ପଡ଼ିଥିଲା, ତା'ପରେ ଚ ବି ପଢ଼ିକି ଯିବ, ଯେଉଁଟାକି 2018 ପଡ଼ିଥିଲା, 2015 ବି ପଡ଼ିଥିଲା, ଆଉ ଛ ବି ଦେଖିକି ଯିବ। ଏ ଚାରୋଟିକୁ ଭୌତିକ ପର୍ଯ୍ୟାବରଣରୁ ପଢ଼ିକି ଯାଅ, ଯେତିକ ଗଦ୍ୟ ବିଷୟରେ କହିନି ପ୍ରତ୍ୟେକର ଏକ ନମ୍ବରକୁ ଏ ସବୁଯାକୁ ସିଲେକ୍ସନ୍ କରି ରଖ, ଆଉ ସବୁଯାକୁ ଭଲ ଭାବରେ ପ୍ରାକ୍ଟିସ୍ କରିଯାଅ। କେବଳ ଏକ ନମ୍ବର ଏସବୁ କ୍ୱେଶ୍ଚିନ୍ ମୁଁ କହିଲି, ସବୁଯାକ ପ୍ରାକ୍ଟିସ୍ କରିଯାଅ, ତୁମ ପରୀକ୍ଷାରେ ପାଇଯିବ। ତା ସହିତ ପ୍ରତ୍ୟେକ ଗଦ୍ୟ ବିଭାଗ ଆଉ ପ୍ରତ୍ୟେକ ପଦ୍ୟ ବିଭାଗ 2 ନମ୍ବରକୁ ନିଶ୍ଚିତ ରୂପେ ପଢ଼ିକି ଯାଇଥିବ, 2 ନମ୍ବରରୁ ତୁମେ 2 ମାର୍କିଆ 5ଟି କ୍ୱେଶ୍ଚିନ୍ ପାଇବ। ତାହେଲେ ଦେଖିବା ପଦ୍ୟ ବିଭାଗର ସିଲେକ୍ସନ୍ ସବୁ କ'ଣ ଅଛି। ପ୍ରଥମେ ଦେଖିବା ସୀତାୟା ବନଗମନମ୍। ଆଚ୍ଛା, ଏଥିରୁ କ'ଣ କ'ଣ ଅଛି, ପ୍ରଥମେ ତୁମେ ଖ ପଢ଼ିକି ଯାଅ, 2017 ପଡ଼ିଥିଲା ଆଉ 2015 ବି ପଡ଼ିଥିଲା, ତା'ପରେ ଦେଖ ଗ। ଆଚ୍ଛା, ଏଇ ଗ 2018 ପଡ଼ିଥିଲା, 2016 ପଡ଼ିଥିଲା ଆଉ 2014 ପଡ଼ିଥିଲା, ତା ସହିତ ଘ ଦେଖିକି ଯାଅ, ଆଉ କ'ଣ ଦେଖିବ, ଚ ଦେଖିକି ଯାଅ, ଚ ଦେଖିକି ଯାଅ, ଏଇ ଚଟା 2017 ପଡ଼ିଥିଲା, ତା ସହିତ ଛ ବି ଦେଖିକି ଯାଅ, ଏଇ ଛ 2018 ପଡ଼ିଥିଲା, 2016 ପଡ଼ିଥିଲା ଆଉ 2014 ପଡ଼ିଥିଲା, ତା'ପରେ ଦେଖିବା ଯୁଧିଷ୍ଠିର ଯକ୍ଷ ସମ୍ବାଦ। ଆଚ୍ଛା, ଏ ବିଷୟରୁ ଖ 2016 ପଡ଼ିଥିଲା ଆଉ 2014 ପଡ଼ିଥିଲା, ପ୍ରତ୍ୟେକର ଏକ ନମ୍ବର କଥା ମୁଁ କହୁଛି। ତା'ପରେ ଦେଖ ଗ, ଗଟା 2018 ପଡ଼ିଥିଲା ଆଉ 2014 ପଡ଼ିଥିଲା, ତା ସହିତ ଦେଖ ଉଁଟା, ଉଁ କ'ଣ କରିଥିଲା 2018 ପଡ଼ିଥିଲା ଆଉ 2016 ବି ପଡ଼ିଥିଲା। ତୁମେ ଘ ଆଉ ଚକୁ ଦେଖିବା ଆବଶ୍ୟକ ନାହିଁ, କାରଣ ଘଟା 2019, 2017 ଆଉ 2015 ପରୀକ୍ଷା ପଡ଼ିଥିଲା, ସେହିପରି ଚ ବି ଏଇ ପ୍ରତ୍ୟେକ ବର୍ଷ ପଡ଼ିଥିଲା। ତାହେଲେ ତୁମେ କ'ଣ କର, ଏ ଯେତିକି କ୍ୱେଶ୍ଚିନ୍ ମୁଁ କହିଲି ଏ ସବୁ କ୍ୱେଶ୍ଚିନ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରିଯାଅ, ଆଉ ତା ସହିତ ତୁମେ ଭଲ ଭାବରେ ମନେ ରଖ କି ପ୍ରତ୍ୟେକ ଗଦ୍ୟ ଆଉ ପଦ୍ୟ ବିଭାଗର 2 ନମ୍ବରକୁ ଭଲ ଭାବରେ ପ୍ରାକ୍ଟିସ୍ କରି ଯାଇଥିବ, କାରଣ ଏଇ 2 ନମ୍ବରରୁ ତୁମେ କ'ଣ କର, ଗଦ୍ୟରୁ 10 ମାର୍କ ପାଇବ ଆଉ ପଦ୍ୟରୁ 10 ମାର୍କ ପାଇବ। ନିଶ୍ଚିତ ରୂପେ ପ୍ରତ୍ୟେକ ବିଷୟ ଗଦ୍ୟ ଓ ପଦ୍ୟରୁ 2 ନମ୍ବରକୁ ପ୍ରତ୍ୟେକ କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରିକି ଯାଇଥିବ। ବର୍ତ୍ତମାନ ଜାଣିବା ଅନୁଚ୍ଛେଦ। ଆଚ୍ଛା, ଏ ଅନୁଚ୍ଛେଦରୁ ମୁଁ 5ଟି ଅନୁଚ୍ଛେଦ ତୁମେ ସିଲେକ୍ସନ୍ ଦେଉଛି, ଏ 5ଟିକୁ ଭଲ ଭାବରେ ପ୍ରାକ୍ଟିସ୍ କର, ଆଉ ଏସବୁରୁ ଯେକୌଣସି ଗୋଟେ ଏକ୍ଜାମ୍ରେ ଆସିବାର ଚାନ୍ସ ରହିଛି। କେଉଁ 5ଟିକୁ ପଢ଼ିବ, ପ୍ରଥମେ 1 ନମ୍ବର ଅନୁଚ୍ଛେଦକୁ ପଢ଼, ତା'ପରେ 3 ନମ୍ବର, ତା'ପରେ 5 ନମ୍ବର। ଆଚ୍ଛା, ଏ ଯେଉଁ 5 ନମ୍ବରଟି 2014 ପଡ଼ିଥିଲା, ତା'ପରେ 6 ନମ୍ବରକୁ ପଢ଼, ଆଉ ଲାଷ୍ଟ 7 ନମ୍ବରଟି ବି ପଢ଼। ଏଇ ଯେଉଁ 7 ନମ୍ବର ଅନୁଚ୍ଛେଦଟି କ'ଣ କରିଥିଲା, 2018 ପଡ଼ିଥିଲା, 2016 ବି ପଡ଼ିଥିଲା। ତୁମେ ଏଇ ଅନୁଚ୍ଛେଦରୁ ପ୍ରତ୍ୟେକର ଓଡ଼ିଆମାନଙ୍କୁ ଭଲ ଭାବରେ ମନେ ରଖ, ଆଉ ଓଡ଼ିଆମାନେ ମନେ ରହିସାରିଲା ପରେ ସର୍ଟ କ୍ୱେଶ୍ଚିନ୍ ଯାହା ରହିଛି 1 ମାର୍କିଆର ସର୍ଟ କ୍ୱେଶ୍ଚିନ୍ ଯାହା ରହିଛି ତାକୁ ଏକଦମ ମନେ ରଖି ଯାଅ, ଆଉ ପରୀକ୍ଷା ଯେତେବେଳେ ଦେଖିବ ଅନୁଚ୍ଛେଦ ପଡ଼ିଛି ସେ ଅନୁଚ୍ଛେଦ ଡାଇରେକ୍ଟ କ୍ୱେଶ୍ଚିନ୍କୁ ପଢ଼, ଆଉ ଆନ୍ସର୍କୁ ଲେଖିକି ଏକ୍ଜାମ୍ରୁ ଆସିଯାଅ। ଏବେ ଜାଣିବା ବାକ୍ୟ ଗଠନ ବିଷୟରେ, ମାନେ ଗୋଟିଏ ଶବ୍ଦ ଦେଇଥିବ ଆଉ ଏହାକୁ କହିଥିବ ବାକ୍ୟ ଗଠନ କର। ଯେଉଁ ଯେଉଁ ଶବ୍ଦ ମୁଁ ସବୁ ଦେଉଛି
ଏହାକୁ ଗୋଟେ ଗୋଟେ ବାକ୍ୟ କରି ତୁମେ ମନେ ରଖିଯାଅ। ନିଶ୍ଚିତ ଏହା ଭିତରୁ ଦୁଇ ନା ତିନୋଟି ତୁମେ ନିଶ୍ଚିତ ପାଇଯିବ। ସେସବୁ ଶବ୍ଦର କ'ଣ ଭଲ ଭାବେ ମନେ ରଖିଦିଅ। କ'ଣ କ'ଣ ଶବ୍ଦ? ସର୍ବମ୍, ଅଳମ୍, ନାମ୍ନା, ଜାୟତେ, ରୋଚତେ, ସହ, କିମ୍, ଇଚ୍ଛନ୍ତି, ସ୍ୱଚ୍ଛୟା, ନିକଷା, ବିଭତି, ରୁତେ, ପରିତ, ପୁରତ, ଅସ୍ତି, କ୍ରମେଣ, ନାମ, କୁତ୍ର, ସ୍ୱାଭାବେନ ଓ ଚତୁ। ଏହି ପ୍ରତ୍ୟେକ ଶବ୍ଦକୁ ଗୋଟେ ବାକ୍ୟରେ ତୁମେ ମନେ ରଖିଦିଅ। ଆଉ ଏହି ସବୁ ଶବ୍ଦ ବିଷୟରୁ ନିଶ୍ଚିତ ଦୁଇ ବା ତିନୋଟି ପରୀକ୍ଷାରେ ଆସିବ। ତାହେଲେ ଏସବୁକୁ ମନେ ରଖ। ଆଉ ତୁମେ ଯାହା ଇମ୍ପୋର୍ଟାଣ୍ଟ ଭାବୁଛ ନିଶ୍ଚିତ ମନେ ରଖିଯାଅ, ଏକ୍ଜାମ୍ରେ ପାଇପାରିବ। ଦେଖ, ଏକ ଏକ୍ଜାମ୍ ସେଣ୍ଟର୍କୁ ଆଜି ମୁଁ ଯାଇଥିଲି। ସେଠି ଇଂଲିଶ ପରୀକ୍ଷା ଦେଇକି ଯେତେବେଳେ ପିଲାମାନେ ବାହାରକୁ ଆସିଲେ, କିଛି ପିଲା ମୋତେ ଥ୍ୟାଙ୍କସ୍ କହିଲେ। ମୁଁ କହିଲି, ଆରେ ଥ୍ୟାଙ୍କସ୍ କାହିଁକି କହୁଛ? ସେମାନେ କହିଲେ କି ତୁମେ ଯାହା ସବୁ ସିଲେକ୍ସନ୍ ସବୁ ଦେଉଛ ସେସବୁ ଏକ୍ଜାମ୍ରେ ପଡ଼ୁଛି। ତାହେଲେ ଯଦି ପ୍ରକୃତରେ ଏସବୁ କୋଶ୍ଚିନ୍ ଏକ୍ଜାମ୍ ପଡ଼େ, ତାହେଲେ ନିଶ୍ଚିତ ମୋତେ ଏଇ କମେଣ୍ଟରେ ସବୁ କମେଣ୍ଟ କର କି ସତରେ ଏସବୁ କୋଶ୍ଚିନ୍ ଆସିଥିଲା। ଆଉ ଯଦି ନ ପଡ଼େ, ନିଶ୍ଚିତ ଏହା ବି କୁହ କି ଏସବୁ କୋଶ୍ଚିନ୍ ଏକ୍ଜାମ୍ରେ ଆସିନଥିଲା। ଆଉ ମୋ ତରଫରୁ ସମସ୍ତଙ୍କୁ ସାଂସ୍କ୍ରିଟ୍ ଏକ୍ଜାମ୍ ପାଇଁ ଅଲ୍ ଦ ବେଷ୍ଟ।